reporters today, Odisha's fastest growing web news channel. ପ୍ରତ୍ୟେକ ସୋମବାର ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଯାଏ। ଆଜି ପ୍ରଥମ ଥର ପାଇଁ ଏନେଇ ପୋଲିସ କମିଶନରଙ୍କ ଦ୍ୱାରା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ସୋମବାର ଦିନ କମିଶନର ନିଜ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ରହିବେ ଏବଂ ସିଧାସଳଖ ଭାବେ ଆସିଥିବା ଅଭିଯୋଗ ଶୁଣିବେ। ଆଜିଠାରୁ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଆସିଥିବା ଅଭିଯୋଗକାରୀମାନେ ସିଧାସଳଖ ନିଜ ଅଭିଯୋଗ କମିଶନରଙ୍କ ଆଗରେ କହିଥିଲେ ଓ କମିଶନର ମଧ୍ୟ ତାଙ୍କ ଅଭିଯୋଗ ଶୁଣିଥିଲେ। ଓଡ଼ିଶା ସରକାରଙ୍କର ତ ନିୟମ ଅଛି ଯେ ପ୍ରତ୍ୟେକ ସୋମବାର ପ୍ରତ୍ୟେକ ଦପ୍ତରରେ ଅଭିଯୋଗ ପ୍ରକୋଷ୍ଠ ରହିବ। ଆମର ମଧ୍ୟ ହେଉଥିଲା, କିନ୍ତୁ କମିଶନର ପୋଲିସ ହୁଅନ୍ତୁ ବା ଆଡ଼ିସନାଲ କମିଶନର ହୁଅନ୍ତୁ, ଆମେମାନେ ନିଜ ଚାମ୍ବରରେ ଶୁଣୁଥିଲୁ ଲୋକମାନଙ୍କର ଗ୍ରିଭାନ୍ସ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଯେଉଁମାନେ ଆସୁଛନ୍ତି ଏଠିକୁ ଆମେ ଗ୍ରାଉଣ୍ଡ ଫ୍ଲୋରରେ ରଖିଛୁ ଏବଂ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ବସିବାର ବନ୍ଦୋବସ୍ତ ହୋଇଛି। ତା ଛଡ଼ା ରେଜିଷ୍ଟର କିପରି ଭାବରେ ଲେଖାଯିବ ବା ଆମର ଗ୍ରିଭାନ୍ସ ACP ଯିଏ ଅଛନ୍ତି ତାଙ୍କୁ ପ୍ରଥମେ ତାଙ୍କୁ ରିସିଭ୍ କରିବେ ଏବଂ ତାଙ୍କର ଗ୍ରିଭାନ୍ସକୁ ସିଏ ଗୋଟିଏ ଆମର ଫାଇଲ୍ ହେଉ ବା ଗୋଟିଏ ନୋଟ୍ ସିଟ୍ ହେଉ ସେଥିରେ ଲେଖିବେ ଏବଂ ତାପରେ ସେମାନେ କମିଶନର ପୋଲିସ ବା ଆଡ଼ିସନାଲ କମିଶନର ପୋଲିସ ପାଖରେ ସେମାନେ ପ୍ଲେସ୍ କରିବେ। ବିଶେଷ ଭାବରେ ଯେଉଁମାନେ ଦୂରରୁ ଆସୁଛନ୍ତି ଏବଂ ଲୋକ ଜାଣିବା ଦରକାର ଯେ ସୋମବାରରେ ଆମେ ଶୁଣୁଛୁ ଗ୍ରିଭାନ୍ସ ଏବଂ ଅଧିକା ସଂଖ୍ୟାରେ ମଧ୍ୟ ଆସିବା ପାଇଁ ଆମେ ଲୋକମାନଙ୍କୁ କହୁଛୁ, କାରଣ କମିଶନର ପୋଲିସ ହେଉ ବା ପୋଲିସର ଗ୍ରିଭାନ୍ସର ସମୟ ଆକ୍ଚୁଆଲି କିଛି ନଥାଏ। ପୋଲିସ ଗ୍ରିଭାନ୍ସ ପ୍ରାୟ 6 ଦିନ ଶୁଣେ ଏବଂ ସୋମବାର କରିବାର କାରଣ ହେଉଛି ଯେ ଯେହେତୁ ଆମେ ନିଜେ ଆଭେଲେବୁଲ ରହିବୁ ଏବଂ ତା'ର ଫାଇଦା ନେଇପାରିବେ ଯେଉଁମାନେ ଆସୁଛନ୍ତି, କମିଶନର ବା ଆଡ଼ିସନାଲ କମିଶନର ନିଜେ ଶୁଣିବେ ଏବଂ ତା'ର ଫାଇଦା ଜନସାଧାରଣମାନେ ନେଇପାରିବେ। ସେଥିଲାଗି ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଜନସାଧାରଣଙ୍କୁ ଏ ପ୍ରକାର ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁ ମଣ୍ଡେ ଗ୍ରିଭାନ୍ସ ଅଛି, ଯେଉଁମାନେ କିଛି ଆପଏଣ୍ଟମେଣ୍ଟର ଆବଶ୍ୟକତା ନାହିଁ, ଯିଏ ମଧ୍ୟ ଆସିପାରିବେ ମଣ୍ଡେ ଗ୍ରିଭାନ୍ସରେ। ଇଏ ଖାଲି ଆମ ସର୍ବସାଧାରଣଙ୍କ ପାଇଁ ଯେତିକି, ଆମର ନିଜର କର୍ମଚାରୀମାନେ ମଧ୍ୟ ମଣ୍ଡେ ଗ୍ରିଭାନ୍ସରେ ଆସିକରି CP ଏବଂ ଆଡ଼ିସନାଲ CP ଦେଖା କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।